ଗୋଟେ ଝିଅ ଯେତେବେଳେ ନୂଆ ନୂଆ ବାହା ହେଇକି ତା ଶାଶୁଘରକୁ ଯାଏ, ସେତେବେଳେ ତା ପାଇଁ ନୂଆ ଲୋକ, ନୂଆ ଘର, ନୂଆ ସମ୍ପର୍କ, ନୂଆ ନିୟମ, ସବୁକିଛି ତା ପାଇଁ ନୂଆ ଥାଏ। ପୁଅ ପାଇଁ କେବଳ ନୂଆ ଥାଏ ତ ସେ ଝିଅ। ବୋହୂଠାରୁ ସମସ୍ତେ ଆଶା ରଖନ୍ତି ଯେ ସେ ସବୁ ନିୟମକୁ ମାନିକି ଚଳୁ। ସମସ୍ତେ ତାକୁ ବୁଝାନ୍ତି, ଆମ ଘରେ ଏଇ ଟାଇମ୍ରେ ଖାଆନ୍ତି, ଆମ ଘରେ ଏଇଆ ସବୁ ଖାଇବାକୁ ଭଲ ପାଆନ୍ତି, ଏଇ ଟାଇମ୍ରେ ଉଠନ୍ତି, ଏଇ ଟାଇମ୍ରେ ଆମର ପୂଜା ହୁଏ, ରୋଷେଇ ହୁଏ, ଏମିତି ବହୁତ କିଛି ନିୟମ। ଆଉ ସେ ନିୟମକୁ ବି ସେ ବୋହୂ ମାନିଥାଏ। ସେ କେବେ କୁହେନି ଯେ ଏଇ ନିୟମଟା ବଦଳାଇ ଦିଅ, ଆମ ଘରେ ଏଇଆ ହେଉଥିଲା, ତମ ଘରେ କାହିଁକି ଏ ନିୟମଟା ଅଛି, ତମେ ଏଇ ନିୟମ ବଦଳାଇବା ଦରକାର। ସେ ଏମିତି କୁହେନି କି ତା ହିସାବରେ ଘରର ନିୟମ ବି ବଦଳେନି। ସେମିତି ଶାଶୁଘର ଲୋକମାନେ ବି ତାର ଛୋଟ ଛୋଟ ଭୁଲକୁ ନେଇ ତାକୁ ନିଚା ଦେଖେଇବା, ଛୋଟ କରି କହିବା, ତା ବାପା ମାଆଙ୍କ ଉପରେ ଆଙ୍ଗୁଠି ଉଠେଇବା, ଏସବୁ କରିବାଟା ହେଉଛି ଭୁଲ। ସମସ୍ତେ ବୁଝିବା ଦରକାର ଯେ ପୁଅ ତ ତା ଘରେ ଅଛି, ତା ନିଜ ଲୋକମାନଙ୍କ ପାଖରେ ଅଛି, ସିଏ ତା ନିଜ ଦୁନିଆରେ ଅଛି। ତା ଦୁନିଆକୁ ଯଦି କିଏ ନୂଆ କରିକି ଆସିଛି, ତାହେଲେ ସେ ନୂଆ ବୋହୂଟି। ସେ ନୂଆ ବୋହୂଟି ପାଇଁ ସବୁ କିଛି ନୂଆ। ତେଣୁ ତାକୁ ଟିକେ ସମୟ ଦେବା ଦରକାର। ତମେ ସବୁ ଯଦି ତାକୁ ବୁଝିବ, ତାକୁ ନିଜର ଭାବିବ, ସିଏ ବି ତୁମକୁ ନିଜର ଭାବିବ, ଘର ହସ ଖୁସିରେ ଭରିଯିବ, ଘରେ ଅଶାନ୍ତି ହେବନି।